ଯାହା ସାଧାରଣ ଆଖିକି ଦେଖାଯାଉଛି ଯେ ସେଇଟା ଜାଲିଆତି ହେଇଛି ବୋଲି କାର୍ଯ୍ୟାନୁଷ୍ଠାନ କଲେକ୍ଟର ଯାହା ଗ୍ରହଣ କରିବେ ମୁଁ ମୋର ରିପୋର୍ଟ ଦେଇଛି। ଅରୁଣଙ୍କ ଖାସ୍ ଗୟାଙ୍କ ଦୁର୍ନୀତି ପେଢ଼ିର ହିସାବ ଦେଉଛନ୍ତି ନୟାଗଡ଼ ଉପଜିଲ୍ଲାପାଳ। ଜାଲ ଦସ୍ତଖତ କରି କୋଟି କୋଟି ହଡ଼ପର ପ୍ରମାଣ ପରେ ବି ଆକ୍ସନ ସୁଟ୍। ଉପଜିଲ୍ଲାପାଳ କହୁଛନ୍ତି ଆକ୍ସନ ନେବା କାମ ଜିଲ୍ଲାପାଳଙ୍କର, ହେଲେ ପ୍ରଶ୍ନ କାହିଁକି ଜିଲ୍ଲାପାଳ ଆକ୍ସନ ନେବାରେ ପଛଘୁଞ୍ଚା ଦେଉଛନ୍ତି? ପୁଳାପୁଳା ପ୍ରମାଣ ପରେ ବି ଆଉ କାହାର ଇସାରାକୁ ଅପେକ୍ଷା କରିଛନ୍ତି ଜିଲ୍ଲାପାଳ? ହେଲେ ଏ ପ୍ରଶ୍ନ ପଚାରିଲେ ଜିଲ୍ଲାପାଳ କେମିତି ମୁହଁ ବୁଲାଇ ପଳାଉଛନ୍ତି ଦେଖନ୍ତୁ। ମିଶନ ଶକ୍ତି ଗୃହ ନିର୍ମାଣରେ କୋଟି କୋଟି ଟଙ୍କାର ଦୁର୍ନୀତି ମାମଲାରେ ଆଜି ଗୟାଧର ପରିଡ଼ାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଲୋକାୟୁକ୍ତ। ଗୟାଧରଙ୍କ ବିରୁଦ୍ଧରେ କାହିଁକି ଭିଜିଲାନ୍ସ ମାମଲା ରୁଜୁ ହେବ ନାହିଁ ବୋଲି ଲୋକାୟୁକ୍ତ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ମାନ୍ୟବର ଲୋକାୟୁକ୍ତ ଦୁଇଜଣିଆ ଖଣ୍ଡପୀଠ ସମସ୍ତଙ୍କୁ ନୋଟିସ୍ କଲେ ଏବଂ 11/4 ସେମାନଙ୍କୁ ଆପିୟର କରିବା ସଙ୍ଗେ ସଙ୍ଗେ ସେମାନେ ସୋକସ୍ ଦେବେ କାହିଁକି ତାଙ୍କ ନାଁରେ ଭିଜିଲାନ୍ସ ଆକ୍ସନ ନିଆଯିବନି। ଏବେ ଭାପୁରରେ ଗୟାଙ୍କ ଦୁର୍ନୀତିର ଭାନୁମତୀ ପେଢ଼ି ଉପରେ ନଜର ପକାନ୍ତୁ। ଭାପୁର ବ୍ଲକର ତତ୍କାଳୀନ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ନାମରେ ଜାଲ ଦସ୍ତଖତ କରି 80 କୋଟି ଟଙ୍କା ହଡ଼ପର ସାଂଘାତିକ ଅଭିଯୋଗ ଆସିଥିଲା ଗୟାଧର ପଟ୍ଟାଙ୍କ ନାଁରେ। ଏମିତିକି ଗୋଟିଏ ଗୋଟିଏ କାମ ପାଇଁ ହୋଇଛି 21 ଥର ବିଲ୍। ଅର୍ଗସ୍ ପ୍ରଥମେ ଏ ଖବରର ଖୁଲାସା କରିଥିଲା। ଗୟାଧରଙ୍କ ଜାଲ ଦସ୍ତଖତ ପ୍ରମାଣ ବି ପାଇଥିଲା ପ୍ରଶାସନ। ବ୍ଲକର ସେକ୍ସନ ଅଫିସର ଓ କ୍ୟାସିୟର ଦୁର୍ନୀତିରେ ଗୟାକୁ ସହଯୋଗ କରିଥିବାର ତଦନ୍ତବେଳେ ଜଣାପଡ଼ିଥିଲା। ଅର୍ଗସ୍ କ୍ୟାମେରା ଦେଖି ସେତେବେଳେ ଦୌଡ଼ି ପଳାଇଥିଲେ କ୍ୟାସିୟର, ଆଉ ସେକ୍ସନ ଅଫିସର ସଫେଇ ଦେବାବେଳେ ହଡ଼ ବଡ଼େଇ ଯାଇଥିଲେ, ହେଲେ କାହା ଉପରେ ବି ଆକ୍ସନ ହେଲା ନାହିଁ। ଗୟାଧର ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କର ଖାସ ଲୋକ। ଲୋକଙ୍କ ଅଭିଯୋଗ, ଭାପୁରର ସବୁ ଦୁର୍ନୀତି ପଛରେ ଗୟାଙ୍କର ହାତ ଥିଲେ ବି ମନ୍ତ୍ରୀ ଅରୁଣ ସାହୁଙ୍କ ସୁରକ୍ଷା କବଚକୁ ପୋଲିସ କି ପ୍ରଶାସନ କେହି ଭେଦି ପାରୁନାହାନ୍ତି, ଯେଉଁଥିପାଇଁ ଗୟାଙ୍କ ବିରୋଧରେ ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। 80 କୋଟି ଟଙ୍କା ଭାପୁର ବ୍ଲକରେ ଏନ୍ଆର୍ଜିସି ସିଷ୍ଟମରୁ କିଣି ହରିଲୁଟୁ କରି ଖାଇଯାଇଛନ୍ତି, ଫଲ୍ସ ବିଲ୍ କରିକି, ଯେଉଁଟାକି ବିଧିବଦ୍ଧ ତଦନ୍ତ ପାଇଁ ଆମେ ବହୁବାର ଜଣାଇଲା ପରେ ତାହା ବର୍ତ୍ତମାନ ଶୁଣାଯାଉ ନାହିଁ। ମୁଁ ଭାବୁଛି ଏହା ଗଣତନ୍ତ୍ର ନୁହେଁ, ବୋଧହୁଏ ରାଜତନ୍ତ୍ର। ଗୟାଧର ପଇଡ଼ା ମୋର 80 କୋଟି ଟଙ୍କା ଜାଲିଆତି ଦସ୍ତଖତ କରିକି ଖାଇଯାଇଛି, ଅଭିଯୋଗ କରିଛି ସବୁଠି। ସେଇଟା ଲଙ୍କା ଚାପରେ ସେ ବୁଡ଼ି ହେଇକି ରହିଲା, ଏଇନେ ଚାହୁଁଛି ଧର୍ମର ହଉ ଜୟ, ପାପର ହଉ କ୍ଷୟ, ଗୟାଧର ପଇଡ଼ା ବନ୍ଧା ହଉ। ଜାଲ ଦସ୍ତଖତରେ କୋଟି କୋଟି ଟଙ୍କା ହଡ଼ପ କରିବା ଅଭିଯୋଗ ଭିତରେ ନାଳକୁ ପୋଖରୀ କରି ପୋଖରୀକୁ ଉଭାନ କରିଦେବାର କ୍ଷମତା ବି ଥିଲା ଗୟାଙ୍କର। ଚଞ୍ଚକତା କରି ମନରେଗାରେ ବି ଅର୍ଥ ହଡ଼ପର ଅଭିଯୋଗ ଆସିଥିଲା ଗୟାଧରଙ୍କ ନାଁରେ। ଦୁର୍ନୀତିର ସବୁ ପ୍ରମାଣ ପରେ ବି କେବେ ଗୟାଙ୍କ ବିରୁଦ୍ଧରେ ଆକ୍ସନ ହେଉଛି ଏବେ ତା ଉପରେ ନଜର। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।